ଆମେ ପୂଜା କରିସାରିଲେ, କିଏ ପୂଜା କଲା? ମୁଁ ଓନ୍ଲି ୱାନ୍ ପରସନ୍ ପୂଜା କଲା, ଠାକୁର ପୂଜା କଲା, ଘଣ୍ଟି ମାରିଲା, ଧୂପ ଦୀପ ଦେଲା। ଆଜ୍ଞା ସମସ୍ତେ ଆମେ ଏଇ କଥାଟା ଟିକେ ବୁଝିବା। ଜଣେ ଲୋକ ସେ ଘରେ ଫୁଲ ଧୂପ ଦୀପ ଦେଇ ପୂଜା କରିଦେଇକିରି ପଳେଇ ଆସିଲା। ସିଏ ପଳେଇ ଆସିଲା ପରେ କ'ଣ କଲା? ସମସ୍ତଙ୍କ ପାଇଁ ମାଗିକି ଆସିଲା। ଆଚ୍ଛା, ତାପରେ ଯଦି ଆମେ କବାଟଟା ଦେଇଦେବା, ଯୋଉ ଶକ୍ତିଟା ସମସ୍ତଙ୍କ ଭିତରକୁ ଆସିବା କଥା ସେ ଆସିପାରିଲା କି? ଆସିପାରିଲାନି। ଆମେ ଡାକିଦେଲେ, ଭଗବାନ ଆସିଲେ, ଆମେ ବନ୍ଦ କରିଦେଲେ। ଆପଣ କହିବେ, ପ୍ରଭୁ କ'ଣ ଦେଖୁନାହାନ୍ତି ଯେ ଆମେ ବନ୍ଦ କରିଦେଲେ ବୋଲି ଆଉ ପ୍ରଭୁ ସେ ଭିତରେ ବନ୍ଦ ହେଇ ରହିଲେ? ଆଜ୍ଞା, ଆମେ ଭାବରେ ରଖିଛନ୍ତି। କାହିଁ କହିଲେ ଦେଖନ୍ତୁ, ପୁଣି ଗୋଟେ ଉଦାହରଣ ଛୋଟିଆଟା ଦେଉଛି। ପାଣି କୂଅରେ ଅଛି, ପାଣି ସମୁଦ୍ରରେ ଅଛି, ପାଣି ଟ୍ୟୁବୱେଲ୍ରେ ଅଛି, ପାଣି ବୋରୱେଲ୍ରେ ଅଛି, ପାଣି ଆକ୍ୱାଗାର୍ଡ଼ରେ ଅଛି। କିନ୍ତୁ ଆପଣ ଯେତେବେଳେ ଟ୍ରେନରେ ବସ୍ରେ ଯାତାୟାତ କରୁଛନ୍ତି କି ଗାଡ଼ିରେ ଯାଉଛନ୍ତି, ପିଇବା ପାଇଁ ହେଲେ କୂଅ ପାଖରେ ଠିଆ ହେଲେ ଆପଣଙ୍କର ଶୋଷ ମେଣ୍ଟିଯିବ ନା? ଆକ୍ୱାଗାର୍ଡ଼ ପାଖରେ ଠିଆ ହେଲେ ଆପଣଙ୍କର ଶୋଷ ମେଣ୍ଟିବ ନା? ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କର ଶୋଷ ମେଣ୍ଟିଯିବ? ସେଇଠି ଗୋଟେ ପାତ୍ରର ଆବଶ୍ୟକତା, ଗ୍ଲାସଟି ହଉ, ବଟଲଟି ହଉ ନିଶ୍ଚିତ। କାରଣ ଶୋଷ ମେଣ୍ଟେଇବା ପାଇଁ ମୋତେ ଗୋଟିଏ ପାତ୍ରର ଆବଶ୍ୟକତା, ଗୋଟେ ମାଧ୍ୟମର ଆବଶ୍ୟକତା। ଭଗବାନ କହିଲେ, ମୁଁ ଅତ୍ର ତତ୍ର ସର୍ବତ୍ର ଅଛି, ତୋ ଭିତରେ ବି ମୁଁ ଅଛି, ହୃଦୟରେ ମୁଁ ଅଛି। କିନ୍ତୁ ତୋତେ ଯେତେବେଳେ ଆବଶ୍ୟକତା ପୂରଣ ପାଇଁ ଦୈନିକ ଠାକୁର ଡାକୁଛୁ, ମାଧ୍ୟମ କରିଛୁ, ତ ମାଧ୍ୟମକୁ ତ କବାଟ ଦେଇଦେଲୁ, ଶକ୍ତିଟା ଯିବ କେମିତି? ସେଥିପାଇଁ ଘରେ ଏମିତି ବାତାବରଣ ସୃଷ୍ଟି କରନ୍ତୁ ଆଜ୍ଞା, ଆପଣ ପୂଜା କରିକି ଆସନ୍ତୁ, ଯେତେ ଜଣ ଗାଧେଇବେ ଯାଇକି ସେ ପ୍ରଣାମ କରିବେ। କିଛି ନ ଦିଅନ୍ତୁ, ଖାଲି ଯାଆନ୍ତୁ, ପ୍ରଣାମ କରନ୍ତୁ। ଦୈନିକ ଆଜ୍ଞା 5ଟି କଥା ମନେ ରଖିବେ। 5ଟି କଥା କ'ଣ ନା, ସକାଳୁ ଘର ଲୋକଙ୍କୁ କହନ୍ତୁ ଯେ ସେମାନେ ଉଠିଲେ ଠାକୁର ଘରେ ଗାଧେଇ ସାରିଲା ପ୍ରଣାମ କରିବାର ମାଧ୍ୟମ ରଖନ୍ତୁ। ତାଙ୍କ ସହିତ ବଡ଼ ଲୋକଙ୍କୁ ଟିକେ ପ୍ରଣାମ କରନ୍ତୁ। ସନ୍ଧ୍ୟାବେଳେ ଘରେ ଦୀପ, ଯେକୌଣସି ଲୋକ ହେଲେ ଘରେ ଦୀପଟିଏ ଜାଳନ୍ତୁ। ଘରେ କିଛି ନହେଲେ ଦୈନିକ ଯଦି ଭଜନ କୀର୍ତ୍ତନ କୌଣସି ଆବଶ୍ୟକତା ପଡ଼ୁନି, ତାକୁ ଛାଡ଼ନ୍ତୁ। ଦୈନିକ କିଛି ନହେଲେ ଆପଣ ଯୁଆଡ଼େ ବି ଯାଉଛନ୍ତି, ଦୈନିକ 11ରୁ ନେଇକରି 24 ଥର ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ର ପଢ଼ି ଆପଣ ବାହାରକୁ ବାହାରନ୍ତୁ। ଦେଖିବେ କାର୍ଯ୍ୟ ନ ହେଉଥିବା ଜାଗାରେ ମଧ୍ୟ କାର୍ଯ୍ୟ ସଫଳ ହେଇପାରିବ। ତା ସହିତ ଦୈନିକ କିଛି ଭାଗବତ, ଗୀତା, ଯେକୌଣସି ଗୋଟିଏ କିଛି ବି ପଢ଼ନ୍ତୁ। ଦେଖିବେ ଆଦ୍ୱାରା ଠିକ୍ ଠାକ୍ ପୁରା ପରିବାର ରହିବ। ହଁ, କଥା ଥିଲା ଆମର କେଉଁଠି ନା ଠାକୁର ଘର। ଠାକୁର ଘର ତେଣୁ ବନ୍ଦ କେତେବେଳେ ହେବ ନା, ଜଗନ୍ନାଥ ପାଖରେ ଥରେ ମାତ୍ର ଆବଶ୍ୟକତା ସମୟରେ ପହୁଡ଼ ପଡ଼ିବ। କିନ୍ତୁ କ'ଣ ସବୁବେଳେ ଖୋଲା ନା? ଆଉ ଆପଣ ମଧ୍ୟ ଠାକୁର ଘରେ କବାଟ ଏବେ ପଡ଼ିବା ଦରକାର ନାହିଁ। ଆପଣ ଯେତେବେଳେ ଶୋଇବାକୁ ଯିବେ, ଆପଣ ଶୋଇବେ।